नमस्कार मुस्निग्धा शीतल षष्ठी यात्रा पई उठुची पड़ुची सारा राज्य तेबे संबलपुर शीतल षष्ठी यात्रा टिके नियारा एटी स्वतंत्र रीतिनीति स्वतंत्र परंपरा एठिकार शिव बिवाह रे देखिबा को मिले संस्कृति परंपरा लोककला एवं आध्यात्मर नियारा सम्मिश्रण संबलपुर शीतल षष्ठी यात्रा को ने आज स्पेशल रिपोर्ट देव बिवाह 400 अधिक वर्षर दीर्घ पुरुणा परंपरा संबलपुर प्रसिद्ध शीतल षष्ठी यात्रा यात्रा रे कोण होवे किभली पालन करा जे एही यात्रा से संपर्क रे आमे आपनकु जणाइबो किंतु ता पूर्वरु आसंतो जानिबा शीतल षष्ठी पछरे कोण रहिछि पौराणिक आधार केबेठु केउठु आरंभ एहार इतिहास देवदेव महादेव ओ माता पार्वतीको विवाह उत्सव ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ କାହିଁକି ଏ ଯାତ୍ରା କ'ଣ ରହିଛି ଏହା ପଛରେ ପୌରାଣିକ ତଥ୍ୟ କିମ୍ବଦନ୍ତୀ କହେ ତପସ୍ୟା ବଳରେ ବଳିଆନ ତାରକାସୁରର ଅତ୍ୟାଚାର ବଢ଼ୁଥାଏ ସ୍ୱର୍ଗରେ ତାରକାସୁରର ଅତ୍ୟାଚାର ଦମନ କରିବାକୁ ଆବଶ୍ୟକ ଦେବ ସେନାପତି କାର୍ତ୍ତିକେୟଙ୍କର ତେଣୁ ମହାଯୋଗୀ ମହାଦେବଙ୍କୁ ଦେବୀ ପାର୍ବତୀଙ୍କୁ ବିବାହ କରିବାକୁ ପଡ଼ିଥିଲା ଏହି ପୌରାଣିକ କଥାବସ୍ତୁ ଆଧାରରେ ସମ୍ବଲପୁରରେ ପାଳିତ ହୋଇଆସୁଛି ଶୀତଳ ଷଷ୍ଠୀ ଯାତ୍ରା ସମ୍ବଲପୁର ଶୀତଳ ଷଷ୍ଠୀର ଏକ ସୁଦୀର୍ଘ ଇତିହାସ ରହିଛି ଏ ଇତିହାସ ଆରମ୍ଭ ହୋଇଛି ସମ୍ବଲପୁର ରାଜା ବଳିଆର ସିଂଙ୍କ ସମୟରୁ ବଳିଆର ସିଂ ଏକଦା ପୁରୀରୁ କିଛି ବ୍ରାହ୍ମଣ ପରିବାର ସମ୍ବଲପୁରକୁ ନେଇ ଆସିଥିଲେ ସେ ବ୍ରାହ୍ମଣମାନେ ଶିବଭକ୍ତ ଥିଲେ ଏବଂ ସେମାନଙ୍କ ସଦିଚ୍ଛାରେ ସର୍ବପ୍ରଥମ ଥର ପାଇଁ ଏଇଠି ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେଲା ପଶ୍ଚିମ ଓଡ଼ିଶାର ପରମ୍ପରା ସଂସ୍କୃତି ଓ ଚଳଣୀକୁ ପ୍ରତିନିଧିତ୍ୱ କରେ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଏହା କେବେଠୁ ଆରମ୍ଭ ହୋଇଛି ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ କିଏ କୁହେ ଏହା 400 ବର୍ଷ ପୂର୍ବରୁ ଆରମ୍ଭ ହୋଇଛି ତ କିଏ କୁହେ ତାଠୁ ବି ଅଧିକ ପୁରୁଣା ପ୍ରଥମେ ବାଲିବନ୍ଧାରେ ସୋମନାଥ ମନ୍ଦିର ପ୍ରତିଷ୍ଠା ହେବା ପରେ ଶିବ ବିବାହ ଆରମ୍ଭ ହୋଇଥିଲା ପରେ ନନ୍ଦପଡ଼ା ଓ ଝାଡ଼ୁଆପଡ଼ାରେ ଆରମ୍ଭ ହୋଇଥିଲା ଶିବ ବିବାହ ଉତ୍ସବ ନନ୍ଦପଡ଼ା ଝାଡ଼ୁଆପଡ଼ା ପରେ ମୁଦିପଡ଼ା ବଡ଼ବଜାର ବୁଢ଼ାରଜା ଠାକୁରପଡ଼ା ମାନେଶ୍ୱର ଦୁର୍ଗାପାଲି ସିନ୍ଦୁରପଙ୍କ ଓ ସାକ୍ଷୀପଡ଼ା ଏବେ ବିଭିନ୍ନ ସ୍ଥାନରେ ଶିବ ବିବାହ ଓ ଶୀତଳ ଷଷ୍ଠୀ ଯାତ୍ରା କରାଯାଉଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ବେଶ୍ ପୂର୍ବରୁ ଆରମ୍ଭ ହୁଏ ପ୍ରସ୍ତୁତି ଏଥିପାଇଁ 3 ପ୍ରମୁଖ ପଡ଼ା ନନ୍ଦପଡ଼ା ଝାଡ଼ୁଆପଡ଼ା ଏବଂ ମୁଦିପଡ଼ା ମଧ୍ୟରେ ଅଣଆନୁଷ୍ଠାନିକ ପ୍ରତିଯୋଗିତା ହୁଏ ସମସ୍ତେ ଚାହାନ୍ତି କିଛି ନୂଆ କରି ଦେଖାଇବାକୁ ବିଭିନ୍ନ କମିଟି ସୁନ୍ଦର ସୁନ୍ଦର ପରଭା ସହ ପ୍ରସ୍ତୁତ କରିଥାନ୍ତି ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ତାଛଡ଼ା ଯାତ୍ରାରେ ସାମିଲ ହୋଇଥାନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର କଳାକାର ଶୀତଳ ଷଷ୍ଠୀ ଯାତ୍ରା ପୂର୍ବରୁ ପ୍ରମୁଖ 3 ପଡ଼ାର ଯାତ୍ରା କମିଟି କରିଥାନ୍ତି ଜୋରଦାର ପ୍ରସ୍ତୁତି ଚଳିତ ବର୍ଷ ଯାତ୍ରା ପାଇଁ ପ୍ରମୁଖ 3 ପଡ଼ା ନିଜ ନିଜର ବ୍ୟୟ ଅଟକଳ କରିଥିଲେ ସର୍ବପୁରାତନ ନନ୍ଦପଡ଼ା ଯାତ୍ରା କମିଟି ପକ୍ଷରୁ ଏଥର ପାର୍ବତୀଙ୍କ ପାଇଁ ସୁନାରେ ନିର୍ମିତ କରାଯାଇଛି କିରୀଟ ତାଛଡ଼ା ନନ୍ଦପଡ଼ା କମିଟି ଯାତ୍ରାରେ ସାମିଲ କରିଥିଲା ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 2000 କଳାକାର ବାହନ ଓ ଅଳଙ୍କାର ଖର୍ଚ୍ଚକୁ ଛାଡ଼ି ନନ୍ଦପଡ଼ାର ଏ ବର୍ଷର ବ୍ୟୟ ଅଟକଳ ରହିଛି 30 ଲକ୍ଷ ଟଙ୍କା ଫିଲ୍ମ କୋରିଓଗ୍ରାଫି କରୁଛନ୍ ଗଣେଶ ହାଇ ୱାର୍କର ବୋଲିକରି ଜଣେ ଅଛନ୍ ତାଙ୍କର ଡ୍ୟାନ୍ସ ଏକାଡେମୀ କରିଛନ୍ ସେ ଆକ୍ଚୁଆଲି ଏ ବର୍ଷର ଆମର ମୁଖ୍ୟ ଆକର୍ଷଣ ବ୍ୟୟ ଅଟକଳ ଆମର ରଖିଛୁ 28ରୁ 30 ଲକ୍ଷ ଯେମିତି ମହାଦେବଙ୍କର ବେଶରେ ଆମର ସୁନା ରୂପରେ ମହାଦେବ ବେଶ ହେଉଛନ୍ତି ସେମିତି ପାର୍ବତୀଙ୍କୁ ବେଶ ଯେଉଁଟା କରାହୁଏ ତାଙ୍କୁ ସୁନାର ଗୋଟେ କିରିଟିର ଯେଉଁଟା ପାର୍ବତୀଙ୍କ ପାଇଁ ଭଲ ଏ ବର୍ଷ ଝାଡ଼ୁଆପଡ଼ା ଯାତ୍ରା କମିଟି ପ୍ରଥମ ଥର ପାଇଁ 1 କ୍ୱିଣ୍ଟାଲ 35 କିଲୋଗ୍ରାମ ଓଜନର ରୂପାରେ ନିର୍ମାଣ କରିଛି ଆକର୍ଷଣୀୟ ମେଢ଼ ଏଥିପାଇଁ 1 କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ କରାଯାଇଥିଲା ଏ ବର୍ଷ ଝାଡ଼ୁଆପଡ଼ା କମିଟି ପକ୍ଷରୁ ଯାତ୍ରାରେ ସାମିଲ ହୋଇଛନ୍ତି 3000 କଳାକାର ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ ପ୍ରାୟ 1 କ୍ୱିଣ୍ଟାଲ 35 କେଜି ରୂପା ଲାଗିଛି ଆଉ ସେଥିରେ 75 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଆଉ ସେଟା ହିଁ ଶୀତଳ ଷଷ୍ଠୀ ଯାତ୍ରାର ଏଥର ମୁଖ୍ୟ ଆକର୍ଷଣ ଝାଡ଼ୁଆପଡ଼ାର ବ୍ୟୟ ଟକଲ ହେଉଛି ପ୍ରାୟ 30 ଲକ୍ଷ ଟଙ୍କା ଆଉ ଯଦି ଚାନ୍ଦି ମେଢ଼ ମିଶାଇକରି ଯଦି କୁହାଯାଏ ସେଟା ହେଉଛି 1 କୋଟି 5 ଲକ୍ଷ ଟଙ୍କା
ମୁଦିପଡ଼ା ଯାତ୍ରା କମିଟି ପକ୍ଷରୁ 25ରୁ ଅଧିକ ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଥିଲା। ଯାତ୍ରାରେ ଭାଗ ନେଇଥିଲେ ପ୍ରାୟ 2500 କଳାକାର। ମୁଦିପଡ଼ା ଯାତ୍ରା କମିଟିର ମୁଖ୍ୟ ଆକର୍ଷଣ ଥିଲା ଆଫ୍ରିକାର ଆଦିବାସୀ ନୃତ୍ୟ। ଆମର ଏଥର ବ୍ୟୟଟକଳ 25-27 ଲକ୍ଷ। ଆମେ ଏଥର ବେଶିକରି ପ୍ରାଧାନ୍ୟ ଦେଇଛୁ ଆଦିବାସୀ ନୃତ୍ୟ ଉପରେ, ଯେଉଁଟାକି ଲୋକଲା ଯେଉଁଟା ଆଦିବାସୀ ନୃତ୍ୟ ଉପରେ। ଏହି ତିନି ପ୍ରମୁଖ ପଡ଼ା ସମେତ ବଡ଼ବଜାର, ଠାକୁରପଡ଼ା, ବୁଢ଼ାରାଜା, ବାଲିବନ୍ଧାରେ ମଧ୍ୟ ଶୀତଳଷଷ୍ଠୀ ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଶୀତଳଷଷ୍ଠୀର ଅନ୍ୟତମ ଆକର୍ଷଣ ପରଭା ଓ ପ୍ରଜ୍ଞାପନ ମେଢ଼। କାହା ପରଭା କେତେ ସୁନ୍ଦର ସେଥିଲାଗି ଥାଏ ଏକ ଅଘୋଷିତ ପ୍ରତିଯୋଗିତା। ଏଥର ପରଭାରେ ଚାନ୍ଦି ମେଢ଼ ସମେତ ତିରୁପତି ବାଲାଜୀ, ପର୍ଶୁରାମ, ଶଙ୍କରାଚାର୍ଯ୍ୟ ଏବଂ ଛୋଟ ପିଲାଙ୍କ ପାଇଁ କାର୍ଟୁନ୍ ବେଶ ଆକର୍ଷଣୀୟ ହୋଇଛି। ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ଓ ପରଭା ଶୀତଳଷଷ୍ଠୀର ଅନ୍ୟତମ ଆକର୍ଷଣ। ଝାଡ଼ୁଆପଡ଼ାର 135 କେଜି ରୂପାରେ ତିଆରି ହୋଇଛି ଲୋକନାଥ ବାବା ଓ ମାତା ପାର୍ବତୀଙ୍କ ଚାନ୍ଦି ମେଢ଼। ସେହିପରି ତିରୁପତି ବାଲାଜୀ, ପର୍ଶୁରାମ, ଶଙ୍କରାଚାର୍ଯ୍ୟ ଓ ଛୋଟ ପିଲାଙ୍କ ପାଇଁ କାର୍ଟୁନ୍ ବେଶ ଆକର୍ଷଣୀୟ ହୋଇପାରିଛି। କିଛି ନୂଆ କରି ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି କାରିଗର। ଚାନ୍ଦି ମେଢ଼ ଆମେ 6 ମାସ ଆଗରୁ କଟକରେ ଗୋଟେ ତାରକସି କାମ, ଯେଉଁଟାକି 135 କେଜି ରୂପାର ପ୍ରତିବର୍ଷ ପ୍ରାୟ ଆସୁ ନନ୍ଦପଡ଼ାର ଶୀତଳଷଷ୍ଠୀ କାମ ପାଇଁ, ଯେହେତୁ ଗୋଟେ ପ୍ରସିଦ୍ଧ ଯାତ୍ରା ଓଡ଼ିଶାର, ଭାରତର, ଆମକୁ ଉପଭୋଗ କରୁଛୁ, ଯାତ୍ରାକୁ ବି ଉପଭୋଗ କରୁଛୁ, ତା ଭିତରେ ଆମର କିଛି କଳା କାରିଗରୀ ଦେଖାଉଛୁ। ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ଆସନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଏହି ମୌକାରେ ନିଜର ଶ୍ରେଷ୍ଠ କଳାର ପ୍ରଦର୍ଶନ କରିଥାନ୍ତି କଳାକାର। ପର୍ଭା ନିର୍ମାଣ କରୁଥିବା କାରିଗର ମୁଖ୍ୟତଃ ଦେବ ନିମନ୍ତ୍ରଣ ବେଳେ ବାହାରୁଥିବା ପର୍ଭା ଓ ଯୁଗଳ ଦର୍ଶନ ଶୋଭାଯାତ୍ରାରେ ବ୍ୟବହାର ହେଉଥିବା ପର୍ଭାକୁ ଖୁବ୍ ଆକର୍ଷଣୀୟ ଭାବେ ନିର୍ମାଣ କରିଥାନ୍ତି। ବଡ଼ବଜାର ଶୀତଳଷଷ୍ଠୀର ମୁଖ୍ୟ ପର୍ଭା ହନୁମାନ ପର୍ଭାଟା 14 ବର୍ଷ ହେଲାନ ମୁଇଁ ବନଉଛେ। ଇଟା ଶିବ ପାର୍ବତୀଙ୍କର ପର୍ଭା ବନାବାରରେ ଆମକୁ ବହୁତ ଖୁସି ଅଛେ। ଆଉ ଜୀବନରେ ଯେତେବେଳେ ତକ ଆମକୁ ଇଟା କରବାର ମୌକା ମିଳୁଥିବା ଆମେ ସେତେବେଳେ ତକ ଇଟା କରୁଥିଲୁ। ଦେବ ଦମ୍ପତିଙ୍କ ଦର୍ଶନ ସହ ପ୍ରଜ୍ଞାପନ ମେଢ଼ ଓ ପର୍ଭା ଦେଖିବାକୁ ଥାଏ ସମସ୍ତଙ୍କ ଆଗ୍ରହ। କନ୍ୟାଦାନ ମହାପୁଣ୍ୟ, ଆଉ ଯଦି ମାତା ପାର୍ବତୀଙ୍କ କନ୍ୟାଦାନର ସୁଯୋଗ ମିଳେ ତାହେଲେ କିଏ ବା ଖୁସିରେ ଆତ୍ମହରା ନ ହେବ। ପ୍ରତିବର୍ଷ ଏହି ସୌଭାଗ୍ୟ ଆଣିଦେଇଥାଏ ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା। ବର୍ଷ ବର୍ଷ ଧରି ଅପେକ୍ଷା ପରେ ଦେବୀ ପାର୍ବତୀଙ୍କୁ କନ୍ୟା ଏବଂ ମହାଦେବଙ୍କୁ ଜ୍ୱାଇଁ ଭାବେ ପାଇଥାନ୍ତି ଦମ୍ପତି। ଆଉ ତାପରେ ଆରମ୍ଭ ହୁଏ ଝିଅ ବାହାଘର ପାଇଁ ସଜବାଜ, କିଣାକିଣି ଏବଂ ନିମନ୍ତ୍ରଣ। ଜ୍ୟେଷ୍ଠ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ହୁଏ ଶିବ ବିବାହ। ସମ୍ପୂର୍ଣ୍ଣ ଲୋକାଚାରରେ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି ମହାଦେବ ଓ ଦେବୀ ପାର୍ବତୀ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସାଧାରଣ ମଣିଷ ଦେବୀ ପାର୍ବତୀଙ୍କ ପିତାମାତା ସାଜିବା ଆଉ ମହାଦେବଙ୍କୁ ଜ୍ୱାଇଁ ଭାବେ ପାଇବା। ତେଣୁ ଏହି ସୁଯୋଗ ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି ଅନେକ। ଏବର୍ଷ ମୁଦିପଡ଼ା ଶୀତଳଷଷ୍ଠୀ ଯାତ୍ରାରେ ଦେବୀ ପାର୍ବତୀଙ୍କ ପିତାମାତା ହେବାର ସୌଭାଗ୍ୟ ପାଇଥିଲେ ଲେକ୍ଚର କଲୋନି ଅଞ୍ଚଳର ଶେଷଦେବ ଏବଂ ନିବେଦିତା ରାଣୀ ରଥ। ତେଣୁ ପରିବାରର ଖୁସି କହିଲେ ନ ସରେ। ବହୁତ ଦିନ ତ ଇଚ୍ଛା ଥିଲା, ଆଉ ଏ ଜିନିଷଟା ବୋଧେ ମୋର ପିତୃମାତା ମାନଙ୍କର ଆଶୀର୍ବାଦ ହେ, ଆଉ ଭଗବାନଙ୍କର ବୋଧେ ବହୁତ ବଡ଼ ଆଶୀର୍ବାଦ ଥିଲା। ସେଥିରେ ଆମେ ପାର୍ବତୀ ମାଗି ଝିଅ ପାଇ ପାରିଲୁ। ଇଚ୍ଛାଟା ମାନେ ଇଏ ପାଇବାରଟା ତାର ପୂରଣ ହେବାରଟା, ସେଇଟା ଯେନ୍ ଆନନ୍ଦ ସେଇଟା ଅନୁଭବ କରବାରଟା ଆଉ କହିବାରଟା ସେଇଟା ବହୁତ କଡ଼ା ହେଉଛେ। ପାଟ ଶାଢ଼ୀ ଶାଢ଼ୀ ଆଉ ଆମର ବାସନକୁସନ, ପୂଜା ବାସନ ସାମଗ୍ରୀ, ଖଟ ପଲଙ୍କ, ଯେମିତି ମିଠା ପ୍ରଭୃତି ଦିଆଯାଏ ଝିଅକୁ। ଅଳଙ୍କାରରେ ଆମେ ମାଆଙ୍କ ପାଇଁ ହାର, ଚୁଡ଼ି, ମଥାମଣି, ପାଉଁଜି ଇତ୍ୟାଦି କରାହେଇଛି। ସେହିପରି ବଡ଼ବଜାର ଶୀତଳେଶ୍ୱର ବାବାଙ୍କ ବିବାହରେ କନ୍ୟାଦାନର ସୁଯୋଗ ପାଇଥିଲେ ସମ୍ବଲପୁର ଗୋପାଳଜୀ ମଠ ନିକଟରେ ରହୁଥିବା ଯୋଗେଶ୍ୱର ନନ୍ଦ ଏବଂ ବିନୋଦିନୀ ପଣ୍ଡା। ସାଧାରଣ ବାହାଘର ପରି ଏଥିରେ କନ୍ୟା ପାଇଁ ସୁନା ଗହଣା କିଣିବା ସହ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା। ଜଗନ୍ନାଥ କଲୋନୀ ଏବଂ ଗୋବିନ୍ଦ ତଲା ମାମୁଘରୁ ଆସିଥିଲା ମଉଳାଭାର।
ସ୍ୱର୍ଗ ସୁଖ ପାଇଲା ପରିକା ଲାଗୁଛି। ଆଗ ତ ଚିଲମ ଅଛି, ତାପରେ ଗଞ୍ଜେଇ ଦେବି, ତାପରେ ସୁନା ରୂପା ଯାହା ଯାହା ଦରକାର ତାଙ୍କର, ଖୁସି ଖୁସି ଲାଷ୍ଟ ପର୍ଯ୍ୟନ୍ତ ଆପଣ ପଳିଯାଆନ୍ତୁ, ଯେତିକି ଖୁସି ତାଠୁ ଆହୁରି ଖୁସି। ମା ପାର୍ବତୀର ବୁଆ ମା ହେବା ଭାଗ୍ୟ ଥିଲେ ହେସି, ସମ୍ବଲପୁରର ଶୀତଳ ଷଷ୍ଠୀ ଇ ସୁଯୋଗ ଦେସି। ପାର୍ବତୀ ମାଆର କନ୍ୟାଦାନ କରବା ଯିଏ ପାଇଛେ ମୌକା, ତାର ଉଷ୍ନାକି କହିଲେ ନିଶରେ ମନ ଜାନସି ଏକା। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ଛତ୍ରୀ ବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ଶୀତଳ ଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ପତରପେଣ୍ଡି, ସାଧାରଣ ଅର୍ଥରେ ନିର୍ବନ୍ଧ ବା ପତରପେଣ୍ଡି ଲାଗି ବରପିତା ସମସ୍ତ ସାଜବାଜ ସହ ଯାଇଥାନ୍ତି କନ୍ୟା ପିତାଙ୍କ ଘରକୁ। ସେଠାରେ ଉଭୟ ପକ୍ଷର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଉପସ୍ଥିତିରେ ସମ୍ପନ୍ନ ହୁଏ ପତରପେଣ୍ଡି। ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରାର ପତରପେଣ୍ଡି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହି କ୍ରମରେ ନନ୍ଦପଡ଼ାର ବମ୍ବରାଳ ବାଲୁଙ୍ଗେଶ୍ୱର ବାବାଙ୍କର ପତରପେଣ୍ଡି ସମ୍ପନ୍ନ ହୋଇଥିଲା। 13 ତାରିଖ ସନ୍ଧ୍ୟା 8ଟାରେ ମହାଦେବଙ୍କର ପିତା ରାମଚନ୍ଦ୍ର ମିଶ୍ର ମନ୍ଦିରରୁ ବାଜା ଧ୍ୱଜା ସହ ବଡ଼ ଆଡମ୍ବର ସହକାରେ ସପ୍ତଋଷିଙ୍କୁ ସାଥିରେ ଧରି ବାହାରିଥିଲେ କନ୍ୟା ଖୋଜି। ସାଥିରେ ତମ୍ବା ଥାଳରେ ଥିଲା ବେଲପତ୍ର, ଚନ୍ଦନ, ଫୁଲ ଏବଂ ଶାଳପତ୍ର ଆଦି ଧରି ରଥରେ ବିରାଜମାନ ହୋଇ ବାହାରିଥିଲେ ବରପକ୍ଷ। ଦୁଲୁଦୁଲି, ବାଜା, ଶଙ୍ଖଧ୍ୱନି ସହ ନାଚ ଗୀତରେ ମସଗୁଲ ବରପକ୍ଷ ରାତି 10ଟାରେ ପହଞ୍ଚିଥିଲେ ସାକ୍ଷୀପଡ଼ାର କନ୍ୟା ପିତାଙ୍କ ଘରେ। କନ୍ୟା ପିତା ପୂର୍ଣ୍ଣେନ୍ଦୁ ତ୍ରିପାଠୀ ବରପକ୍ଷଙ୍କ ଆସିବା କାରଣ ପଚାରିବା ପରେ ଯଥାରୀତି ସମ୍ମାନ ଜଣାଇବା ପରେ ଆରମ୍ଭ ହେଲା ନିର୍ବନ୍ଧ କାର୍ଯ୍ୟ। ପ୍ରଥମେ ବରପକ୍ଷ ଆସିବାର କାରଣ କହିବା ସହ ବରଙ୍କ ଗୁଣ ଗାରିମା ବର୍ଣ୍ଣନା କରିଥିଲେ। ବେଳେ ସେ ଅସୁରମାନଙ୍କର ବହୁତ ପ୍ରାଦୁର୍ଭାବ ଥିଲା, ଆଉ ଶିବଙ୍କର ଔରସରୁ ଯେଉଁ ପୁତ୍ର ସନ୍ତାନ ଜନ୍ମ ହେବ ସେହି ସେମାନଙ୍କୁ ବଧ କରନ୍ତି। ସେମାନେ ନିର୍ବନ୍ଧ କରି ଆସିନାହାନ୍ତି, ମାନେ କନ୍ୟା ଦେଖି ଆସିଥିଲେ, ଆଉ ସେଠି କନ୍ୟା ହେଇଗଲା। ତ ଏମାନଙ୍କ ପାଖରେ କିଛି ନଥିଲା, କିଛି ଶାଳପତ୍ର ତୋଳି ଆଣିକରି ଏଇଟା ସନ୍ତୋଷ ହିସାବରେ ରଖ, ଆଉ ଆମେ ଉଚିତ ଲଗ୍ନରେ ବିବାହଘର କରିବାର ଲାଗି ଆଇମୁ ବୋଲିକି ସବୁ ସନ୍ତୋଷ ହିସାବରେ ଦେଇଛୁ। ସମ୍ବଲପୁର ଟାଉନ୍ ଯାକ ଖୋଜି ଖୋଜିକରି ଆସିକରି ବାଟେ ଖବର ପାଇଲୁ ଯେ ଆପଣଙ୍କ ଘରେ ଗୋଟେ ସୁନ୍ଦର ଝିଅଟିଏ ଅଛି, ଆମେ ଆମର ଦେବଦେବ ମହାଦେବଙ୍କର ପାଇଁକି ଆପଣଙ୍କର ଝିଅକୁ ବହୁ କରବା ଲାଗି ଆସିଛୁ। ତେବେ ସେମାନେ ଆମକୁ ପଚାରିଲେ ଯେ ଶିବଙ୍କର ଗୁଣଗ୍ରାମ ପଚାରିଲେ, ଆମେ ଗୁଣଗ୍ରାମ ଗାଥାନ କଲୁ ଏବଂ ଆମେ ପାର୍ବତୀଙ୍କର ଗୁଣଗ୍ରାମ ପଚାରିଲୁ, ସେମାନେ ପାର୍ବତୀଙ୍କର ଗୁଣଗ୍ରାମ କଥନ କଲେ। ଶିବଙ୍କର କନ୍ୟା ଅନ୍ୱେଷଣରେ ଆମେ ଆସିଥିଲୁ ଏବଂ କନ୍ୟା ପିତାଙ୍କର ଘରେ ପ୍ରବେଶ କରିକିରି ତାଙ୍କର ସବୁ ଝିଅର ଗୁଣଚରିତ୍ରକୁ ଆମେ ଗ୍ରହଣ କଲୁ ଏବଂ ଆମର ଗୁଣଚରିତ୍ର ପ୍ରକାଶ କରିକିରି ସେମାନେ ଆମକୁ ଦେବା ଲାଗି ସହମତି ହେଲେ ଏବଂ ପ୍ରସ୍ତାବ ରାଜି ହେଇଛେ। କନ୍ୟା ପକ୍ଷ ମଧ୍ୟ କନ୍ୟାଙ୍କର ଗୁଣ ବଖାଣିଥିଲେ। ପରେ ଉଭୟ ପକ୍ଷର ବୟୋଜ୍ୟେଷ୍ଠ ଲୋକଙ୍କ ସହମତିରେ କନ୍ୟା ପକ୍ଷ ଦେବୀ ପାର୍ବତୀଙ୍କର କନ୍ୟାଦାନ ଲାଗି ରାଜି ହୋଇଥିଲେ। ବରପକ୍ଷ ଆଣିଥିବା ଶାଳପତ୍ର ବିଣ୍ଡା କନ୍ୟାପକ୍ଷ ଲୋକଙ୍କୁ ଦେବା ସହ ବିବାହର ସମୟ ନିର୍ଘଣ୍ଟ ଧାର୍ଯ୍ୟ ହୋଇଥିଲା। ଦେବଦେବ ମହାଦେବ ଆମର ଘର ଜୋଇ ହେଲେ, ଆଉ ଆମର ସୁନ୍ଦରୀ କନ୍ୟା ତାଙ୍କ ହାତକୁ ଆମେ ଦେଲୁ, ସେଠାରେ ସେଥିରେ କିଛି ଆଉ ପଟାନ୍ତର ନାହିଁ। ବହୁତ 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 ସୁଖଦ ଅନୁଭୂତି ହେଉଛି, ଆଉ ଏମିତି ଅନୁଭୂତି ମୋତେ ଆଉ କେବେ କୌଣସି ଅକେଜନ୍ରେ ହେଇନଥିଲା। ସମ୍ବଲପୁରର ବଡ଼ଯାତ୍ରା ଆୟ ଶୀତଳ ଷଷ୍ଠୀ ନାଚଗୀତ ଥି ଦୁଲକି ଯାଉଛେ ସମ୍ବଲପୁରର ମାଟି, ଶିବ ମହାପୁର ବିହା ଲାଗି ଉଷଦ ଶଙ୍କର ମନ ଆଇବା 17 ତାରିଖ ପଡ଼ିଛେ ଇ ବିହା ଲଗନ। ସମ୍ବଲପୁର କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ଛତ୍ରୀ ବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ବିବାହ ହେବ ତେଣୁ ତା ପୂର୍ବରୁ ନିମନ୍ତ୍ରଣ ତ କରିବାକୁ ପଡ଼ିବ, ଏ ପୁଣି ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ବିବାହ, ତେଣୁ ଏଥିରେ ନିମନ୍ତ୍ରଣ ବି କିଛି ଖାସ। ଏଠି ନିମନ୍ତ୍ରଣ କରିବାକୁ ଯାଇଥାନ୍ତି ସ୍ୱୟଂ ନୃସିଂହ ଭଗବାନ ଏବଂ ବଜରଙ୍ଗବଲି ହନୁମାନ। ତାହେଲେ ଚାଲନ୍ତୁ ଦେଖିବା ଶୀତଳ ଷଷ୍ଠୀରେ ନିମନ୍ତ୍ରଣକୁ ନେଇଥିବା ନିଆରା ପରମ୍ପରା। ମହାଦେବ ଓ ଦେବୀ ପାର୍ବତୀଙ୍କ ବିବାହ ନିମନ୍ତ୍ରଣ ପର୍ବକୁ କୁହାଯାଏ ଗୁଆଗୁଣ୍ଡା। ଏହି କ୍ରମରେ ନନ୍ଦପଡ଼ାର ବମ୍ରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ଗୁଆଗୁଣ୍ଡା କାର୍ଯ୍ୟ କରିଥାନ୍ତି ଭଗବାନ ନୃସିଂହନାଥ। ପ୍ରଥମେ ଭଗବାନ ନୃସିଂହଙ୍କୁ ବେଶ କରାଯାଇ ରଥାରୂଢ଼ କରାଯାଇଥିଲା, ତାପରେ ବାଜା ଧ୍ୱଜା ସହ ଏକ ଶୋଭାଯାତ୍ରାରେ ବାହାରି ସହରର ବିଭିନ୍ନ ମନ୍ଦିରକୁ ଯାଇ ଦେବଦମ୍ପତିଙ୍କୁ ବିବାହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଥିଲେ। ଏହାକୁ ନୃସିଂହ ନିୟତ ବୋଲି କୁହାଯାଇଥାଏ। ଆମର ଦେବ ନିମନ୍ତ୍ରଣ ଯେଉଁଟା ଆମେ କହୁଛୁ ସେଟା ଆକ୍ଚୁଆଲି ଆମ ନୃସିଂହ ନେଉତା, ସମ୍ବଲପୁରୀ ଭାଷାତେ ନୃସିଂହ ନେଉତା କହୁଛନ୍। ଆମ ନୃସିଂହ ମହାପୁର ବାହାରି କରି ଟୋଟାଲ ସମ୍ବଲପୁରର ଯେତିକି ଆମର ଦେବାଦେବୀ ଅଛନ୍ ସେମାନଙ୍କୁ ନେଉତା ଦିଆହେସି ବାହାଘରରେ ରହିବାର ଲାଗି, ଏଇଟା ଦେବ ନିମନ୍ତ୍ରଣର କାର୍ଯ୍ୟକ୍ରମ ହେ। ସେହିପରି ଝାଡ଼ୁଆପଡ଼ାର ଲୋକନାଥ ବାବା
ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶୀତଳେଶ୍ୱର ବାବା ସମେତ ଅନ୍ୟ ସମସ୍ତ ଯାତ୍ରା କମିଟି ପକ୍ଷରୁ ଗୁଆଗୁଣ୍ଡା କାର୍ଯ୍ୟ ହନୁମାନ ସମ୍ପନ୍ନ କରିଥିଲେ, ଯାହାକୁ ହନୁମାନ ନେଉତା କୁହାଯାଏ। ମହାଦେବ ଓ ଦେବୀ ପାର୍ବତୀଙ୍କ ଦେବ ବିବାହ, ଯେଉଁଠି ସ୍ୱୟଂ ମହାଦେବ ଏବଂ ପାର୍ବତୀ ବିବାହ କରୁଛନ୍ତି ସେଠି ଦେବତା ତ ସାମିଲ ହେବେ, ଧରାପୃଷ୍ଠକୁ ଆସିଥାନ୍ତି ଦେବଗଣ। ଏହାସହ ସାରା ନର, ବାନର ଏବଂ କିନ୍ନର ବି ନିଜକୁ ଏଥିରେ ସାମିଲ କରାଇଥାନ୍ତି। ତେବେ ଏହା ପୂର୍ବରୁ କିଭଳି ହଳଦୀ ଲଗାଇବାର ପରମ୍ପରା ରହିଛି ଆଉ କେଉଁମାନେ ଏହି ଦେବ ବିବାହରେ ନିଜକୁ ସାମିଲ କରନ୍ତି, ଆସନ୍ତୁ ଦେଖିବା। ସମ୍ପୂର୍ଣ୍ଣ ଲୋକଚାରରେ ଦେବ ଦମ୍ପତିଙ୍କ ବିବାହ। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ପୁରା ସମ୍ବଲପୁର ହୋଇଥିଲା ଉତ୍ସବ ମୁଖର। ବିବାହ ଦିନ ସକାଳୁ କଣ୍ଠାଳ ପିଠା, ସାକ୍ଷୀ ଗୋପୀନାଥଙ୍କ ଆଗମନ ପରେ ରାତିରେ ବାହାରିଥିଲା ଭୋଲା ବାବାଙ୍କ ପରଯାତ୍ରୀ, ଯେଉଁଥିରେ ସାମିଲ ହୋଇଥିଲେ ଦେବତାନର, ବାନର ଓ କିନ୍ନର। ବିବାହ ଦିନ ସକାଳୁ ଆରମ୍ଭ ହୋଇଥାଏ ବିଭିନ୍ନ ରୀତିନୀତି। ପୂର୍ବ ବର୍ଷର ଗଇଁଠାଳ ପିଠା କାର୍ଯ୍ୟ ପରେ କନ୍ୟା ପିତାମାତାଙ୍କ ଘରକୁ ମାମୁଘରୁ ଆସିଥାଏ ମଉଳା ଭାର। ବିବାହରେ ସାକ୍ଷୀ ହେବା ପାଇଁ ସ୍ୱୟଂ ସାକ୍ଷୀ ଗୋପୀନାଥ ଆସି ଦେବଗଣସଣ ହୋଇଥାନ୍ତି। ଏହି ଅବସରରେ ସ୍ଥାନୀୟ ମହିଳା ମହାଦେବଙ୍କୁ ତେଲ ଓ ହଳଦୀ ଲଗାଇବା ସହ ପରସ୍ପରକୁ ହଳଦୀ ଲଗାଇବାର ପରମ୍ପରା ରହିଛି। ଏଇଟା ମହାପ୍ରଭୁର ଗଂସା ହଉଛେ, ସମସ୍ତେ ହଳଦୀ ଲୁଗାଲୁଗି ମହାପ୍ରଭୁର ଆଜି କରୁଛୁ ଆମେ, ଏ ଦିନ ଲାଗି ଆମେ ସମସ୍ତେ ଡାକି ଦେଇଛୁ। ମହାପ୍ରଭୁର କରିବାଟା ଭାଗ୍ୟର କଥା, ସମସ୍ତେ ଏଛେନ୍ ନାଚ ଗୀତ କେତେ ମଜା ମଜଲିସ୍ କରିବେ, ଖିଆ ପିଆ ସବୁ ହେବା, ଏଥିର୍ ଲାଗି ଏଛେନ୍ ଆମେ ମଜା ଗଜା ସବୁ ହେଉଛି। ତାଙ୍କୁ ହଳଦୀ ଲଗାଲା ପରେ ସେ ହଳଦୀ ଆମେ ଲଗେଇକିନା ଆମେ ଏକ ଦୁଇଜେନ୍ରେ ବହୁତ ଖୁସି ଅନୁଭବ କରୁଛୁ। କେଡ଼େ ବଡ଼ ବର୍ଷକ ଥରେ, ବହୁତ ଖୁସି, ବହୁତ ଖୁସି ଲାଗୁଛେ। ମହାଦେବଙ୍କର ଏଥିର୍ ଲାଗି ନାଚୁଛୁ, ହଳଦୀ ହେଉଛି ପବିତ୍ରତାର ପ୍ରତୀକ। ଏହା ଦେହରେ ଲଗାଇଲେ ଜୀବାଣୁ ନାଶ ହୋଇଥାଏ ଓ ଶରୀରର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ହୁଏ। ତେଣୁ ବିବାହ ପୂର୍ବରୁ ମହାଦେବଙ୍କୁ ହଳଦୀ ଲଗାଇ ସ୍ନାନ କରାଯାଏ। ଦେବ ବିବାହରେ ସାମିଲ ହୁଅନ୍ତି ଦେବତା ଓ ପୃଥିବୀବାସୀ, ଯାହା ସୃଷ୍ଟି କରେ ଏକ ନିଆରା ଓ ଆଧ୍ୟାତ୍ମିକ ପରିବେଶ। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ନିଆରା ପରମ୍ପରା କହିବାକୁ ଗଲେ ଅନ୍ୟତମ ପ୍ରମୁଖ ଆକର୍ଷଣ ଯାତ୍ରାରେ କିନ୍ନରଙ୍କର ସହଭାଗ, ଆଉ ଏହି ଅବସରରେ ନିଆରା ର୍ୟାମ୍ପର। ପେସାଦାର ମଡେଲଙ୍କ ଭଳି ଅନ୍ଦାଜ, କ୍ୟାଟୱାକ୍ ସାଙ୍ଗକୁ ମଡେଲିଂ, ରାମ୍ପରେ କିନ୍ନରଙ୍କ ଜଲୱା, ରଙ୍ଗୀନ ଆଲୋକ ଓ ମ୍ୟୁଜିକ୍ର ତାଳେ ତାଳେ କ୍ୟାଟୱାକ୍। ଶୀତଳଷଷ୍ଠୀ ଅବସରରେ ଏ ଦୃଶ୍ୟ ଥିଲା ସମ୍ବଲପୁର ବଡ଼ବଜାରର। ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଆୟୋଜିତ ପଞ୍ଚମ କିନ୍ନର ଫ୍ୟାସନ ଶୋ, ଯେଉଁଥିରେ ଭାଗ ନେଇଥିଲେ ଦେଶର ବଛା ବଛା କିନ୍ନର। ସମ୍ବଲପୁରର ଲୋକମାନଙ୍କର ଯେଉଁ ଭଲ ପାଇବା, ପଶ୍ଚିମ ଓଡ଼ିଶାର ଯେଉଁ ଭଲ ପାଇବା, ବୋଧହୁଏ ସାରା ବିଶ୍ୱରେ କୌଣସି ଜାଗାରେ ନାହିଁ। ତେଣୁ ଯେତେ ଯାହା ହେଲେ ବି ଆମେମାନେ ଦୌଡ଼ିକି ଆସୁ, ଆମେ ବର୍ଷ ସାରା ଅନେଇକି ଥାଉ, ପ୍ରଭୁଙ୍କର କେମିତି ସେ ଦିନ ଆସିବ ଆଉ ଆମେମାନେ ସମସ୍ତେ ଏକତ୍ରୀକରଣ ହେବୁ ଏବଂ ପ୍ରଭୁଙ୍କର ବାହାଘରରେ ଆମେମାନେ ନାଚିବୁ ଏବଂ ଆମ ଜୀବନଟାକୁ ତାଙ୍କ ପାଦ ତଳେ ସମର୍ପଣ କରି ପ୍ରାର୍ଥନା କରିବୁ କି ଆର ଜନ୍ମରେ ଆମକୁ ମୁକ୍ତି ଦିଅନ୍ତୁ। ଟ୍ରାନ୍ସଜେଣ୍ଡରକୁ ମାନେ ଗୋଟେ ଭଲ ପ୍ଲାଟଫର୍ମ ମିଳିଛି ତ ତାଙ୍କର ଶୋ ଗୁଡ଼ାକ ଦେଖିବା ପାଇଁ, ଆଉ ତାଙ୍କର ଭିତରେ ଯେଉଁ ଯେଉଁ କଳାକାର ଗୁଡ଼ିକ ଲୁଚି ରହିଛି କଳା ଗୁଡ଼ାକ ସେଗୁଡ଼ାକ ପ୍ରଦର୍ଶନ କରିବା ପାଇଁ, ତ ଆମେ ବହୁତ ଖୁସି ଅଛୁ ୟାକୁ ନେଇକି, ଷଷ୍ଠୀକୁ ନେଇକି। କେବଳ ର୍ୟାମ୍ପରେ ଚାଲିବା ପାଇଁ ନୁହେଁ, ବିଶ୍ୱାସ ରହିଛି ଶିବ ପାର୍ବତୀଙ୍କ ବିବାହରେ ଯୋଗ ଦେଇ ନିଜର କଳା ପ୍ରଦର୍ଶନ ଓ ଦେବ ଆରାଧନା କଲେ କିନ୍ନର ଜନ୍ମରୁ ମୁକ୍ତି ମିଳିଥାଏ। ସେଥିପାଇଁ ତ ଦେବ ଦମ୍ପତିଙ୍କ ବିବାହ ପୂର୍ବରୁ ଯୁଗଳମୂର୍ତ୍ତି ଦର୍ଶନ ପର୍ଯ୍ୟନ୍ତ ସମ୍ବଲପୁରରେ ସାରା ଦେଶରୁ ଡେରା ପକାଇଥାନ୍ତି ଶହ ଶହ କିନ୍ନର। ଶୀତଳଷଷ୍ଠୀରେ ନାଚିଲେ ଆମେ ଏଥିପାଇଁ ନାଚୁ ଶୀତଳଷଷ୍ଠୀରେ, ଯେ ଶୀତଳଷଷ୍ଠୀରେ ଆମେ ଭଗବାନଙ୍କ ବରାତି ବାହା ନାଚୁ, ଯେନ୍ଟାକି ଆମ ନିଜ ଖୁସିରେ, ଟଙ୍କା ପାଇଁ ମତଲବ ନାଚୁଣି ପଇସା ଯାଏ ହିସାବରେ ଆସୁନି, ଆମେ ନିଜ ଖୁସିରେ ବରାତି ନାଚୁ। ନେକ୍ସଟ ଜନ୍ମରେ ଆମେ
ଏ ଜନ୍ମରୁ ମୁକ୍ତି ପାଇବ ବୋଲି। ଶିବଙ୍କର ଗୋଟେ ରୂପ ଅଛି ଅର୍ଦ୍ଧନାରେଶ୍ୱର ବୋଲି, ସେ ଆମମାନଙ୍କ ପାଇଁ ରୂପ ନେଇଥିଲେ। କ'ଣ ପାଇଁ ନେଇଥିଲେ? ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ଯେହେତୁ ତାଙ୍କ ବରାତିରେ ଆମେ ଡ୍ୟାନ୍ସ କଲେ ଆମେ ତାଙ୍କ ମାନେ କିନ୍ନ ଜନ୍ମରୁ ମୁକ୍ତି ହେମୁ, ଆମେ ଏଇ ପାପରୁ ମୁକ୍ତି ପାଇପାରିବୁ। ସେଥିପାଇଁ ତାଙ୍କ ମାନେ ବିନା ପରମିସନରେ ବି ଆମେ ପଳେଇ ଆସୁ ତାଙ୍କ ବାହାଘର। ଶୀତଳ ଷଷ୍ଠୀ ଅବସରରେ ସମ୍ବଲପୁରରେ କିନ୍ନରଙ୍କ ଭିଡ଼, ଗୋଟିଏ ପଟେ କଳାର ପ୍ରଦର୍ଶନ, ଆଉ ଗୋଟିଏ ପଟେ କିନ୍ନର ଜୀବନରୁ ମୁକ୍ତିର ଆଶା। ଏହାରି ଭିତରେ ଫ୍ୟାସନ ଶୋ ସହ ବିଶ୍ୱାସର ଏକ ନିଆରା ପରମ୍ପରା ଯୋଡ଼ି ହୋଇଛି। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ସବୁଠାରୁ ବଡ଼ ଆକର୍ଷଣ ମହାଦେବ ଏବଂ ମାତା ପାର୍ବତୀଙ୍କର ଯୁଗଳ ଦର୍ଶନ। ନବବିବାହିତ ଦେବ ଦମ୍ପତି ବରବଧୁ ବେଶରେ ସଜ୍ଜିତ ହୋଇ ନଗର ପରିକ୍ରମା କରନ୍ତି। ବିବାହ ପରେ ମଧ୍ୟରାତ୍ରରୁ ବାହାରୁଥିବା ଏହି ଭବ୍ୟ ଶୋଭାଯାତ୍ରାରେ ଦେଖିବାକୁ ମିଳେ କଳା ସଂସ୍କୃତି ଏବଂ ଆଧ୍ୟାତ୍ମର ନିଆରା ପରିବେଶ। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଶେଷ ପର୍ବ ଯୁଗଳ ଦର୍ଶନ ଅର୍ଥାତ୍ ନବବିବାହିତ ଦେବ ଦମ୍ପତିଙ୍କ କହ୍ନାଡ଼ୀୟ ନଗର ପରିଭ୍ରମଣ। ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ଠାକୁରପଡ଼ା, ବୁଢ଼ାରାଜା ସମେତ ସହରର ବିଭିନ୍ନ ସ୍ଥାନରୁ ବାହାରେ ଶିବ ପାର୍ବତୀଙ୍କ ସୁନ୍ଦର ଯୁଗଳ ମୂର୍ତ୍ତି। ପୂର୍ବାହ୍ନରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବା ପରେ ଅପରାହ୍ନରେ କନ୍ୟା ପିତାଙ୍କ ଘରୁ ଦେବ ପାର୍ବତୀ ସବୁ ପ୍ରକାର ଜାନି ଯୌତୁକ ନେଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ହେଲେ ମନ୍ଦିର ପ୍ରବେଶ କରିନଥାନ୍ତି। ରାତିରେ ମହାଦେବଙ୍କୁ ବୃଷଭ ଉପରେ ଏବଂ ପାର୍ବତୀଙ୍କୁ ସିଂହ ଉପରେ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରି ବିରାଜମାନ କରାଯାଇଥାଏ। ଏହାପରେ ବାହାରେ ପନ୍ନାଢ଼ୀୟ ଶୋଭାଯାତ୍ରା। ଦେବ ଦମ୍ପତିଙ୍କ ଏହି ଶୋଭାଯାତ୍ରାରେ ସାମିଲ ହୁଅନ୍ତି ଦେବ ମାନବ କିନ୍ନର। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଶହ ଶହ କଳାକାର ଏହି ଶୋଭାଯାତ୍ରାରେ ପ୍ରଦର୍ଶନ କରିଥାନ୍ତି ସେମାନଙ୍କର କଳାକୌଶଳ। ଏଇଟା 12 ବର୍ଷ ଧରି ଆମେ ଆଇଛୁଁ ଏଇଟା, ଆର ଏଇ ଜାଗାକେ ହେଇକରି ଆମେ ବହୁତ ସକ୍ସେସ ହେଇଛୁ, ବହୁତ ପ୍ରୋଗ୍ରାମ ପାଇଛୁଁ, ଆଉ ଅନେକ ଏମିତି ପଇସା ପତ୍ର ମଧ୍ୟ କମେଇ ପାରିଛୁ। ଏଇଟା ଆସିଲେ ଆମେ ଏଇନା ଅନେକ କିଛି ଶିକ୍ଷା ପାଇପାରୁଛୁ। ଆମେ ନାଚ ପାଚ ଅନେକ ନାଚ ଦେଖିକରି ସେନୁ କିଛି ଆମେ ନାଚ ମାନେ ଶିଖିପାରୁଛୁ। ବହୁତ ଖୁସି ଲାଗୁଛେ, ବାହାରୁ ବି ପାର୍ଟି ମାନେ ଆଉଛନ୍, ସେ ସାଙ୍ଗେ ମିଶିକରି ଆମେ ବି ପରିବେଷଣ କରିବାକୁ ଆମକୁ ବହୁତ ଇଚ୍ଛା ଲାଗୁଛି। ଆମେ ତ ଆଜିକେ 6 ବର୍ଷ ହେଲା, ଆଉ ଆଗରୁ ତ ନାଇଁ ଅଧେ 6 ବର୍ଷ ହେଲା ଆମର ଶୀତଳଷଷ୍ଠୀ ଯାତ୍ରାକେ ନିମନ୍ତ୍ରଣ ପାଇଲୁ, ସେନୁ କରି ଆମେ ଆଜିକେ 6 ବର୍ଷ ହେଲା ଆସିକରି ପରିବେଷଣ କରୁଛୁ। ବର୍ଷ ତମାମ ମନ୍ଦିରରେ ପୂଜା ପାଉଥିବା ଦେବଦେବ ମହାଦେବ ଓ ମା ପାର୍ବତୀ ଭକ୍ତଙ୍କୁ ଦର୍ଶନ ଦେବାକୁ ଓହ୍ଲାଇ ଆସନ୍ତି ରାଜରାସ୍ତାକୁ। ବର୍ଷକରେ ମିଳୁଥିବା ଏହି ସୁଯୋଗକୁ ହାତ ଛଡ଼ା କରନ୍ତି ନାହିଁ ଭକ୍ତ। ଦେବ ଦମ୍ପତିଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରନ୍ତି। ଯୁଗଳ ଦର୍ଶନ ପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି ଦେବ ଦମ୍ପତି, ଆଉ ତାପରେ ପୁଣି ଅପେକ୍ଷା ଆର ବର୍ଷକୁ। ଆମେ ବି ଅପେକ୍ଷା କରିବା ଆର ବର୍ଷର ଶୀତଳଷଷ୍ଠୀ ଯାତ୍ରାକୁ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା, ନମସ୍କାର।